गोबे ए माकु सम्मान जोग इज्जत दवा नारी विरोधी नवीन सरकार गोबे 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 ए दिव्य शंकरु पाके पकर बसे जे नवीन सरकार गोबे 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 ଆପଣ ଜାଣନ୍ତି ଦୀର୍ଘ ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ନବୀନ ବାବୁ ଗଞ୍ଜାମର ପ୍ରତିନିଧିତ୍ୱ କରୁଛନ୍ତି। ଆଜି ଆମେ ସମ୍ପୂର୍ଣ୍ଣ NKCC ମେଡ଼ିକାଲଟିକୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିପାରୁନାହୁଁ। ରେଫରାଲ ମେଡ଼ିକାଲ ନାଁରେ ଦୁର୍ନାମ ଅର୍ଜିଛି। ଆଜି ବର୍ଣ୍ଣିଂ କେୟାର ନାହିଁ, ବହୁତ ଗୁଡ଼ିଏ ଆପଣ ବିଭିନ୍ନ ପ୍ରକାର ଅସୁବିଧା ଅଛି। ଆଜି ଗ୍ରେଟର ବରହମପୁର ଅବହେଳିତ ହୋଇ ପଡ଼ୁଛି, ରାସ୍ତାଘାଟ ଠିକ୍ ନାହିଁ, ପାଣି ଠିକ୍ ନାହିଁ। ଆପଣ ଜାଣିଛନ୍ତି CAG ରିପୋର୍ଟରେ ବାହାରିଛି ମାତ୍ର 19% ଶୁଦ୍ଧ ପାଣି ମିଳୁଛି ଅର୍ବାନକୁ। ଆଉ ଆପଣ କ'ଣ କହିବି, ଆଇନ ବ୍ୟବସ୍ଥା ଠିକ୍ ନାହିଁ, କିଛି ଠିକ୍ ନାହିଁ। ନାହିଁ ନାହିଁର ସହର ବ୍ରହ୍ମପୁର, ନାହିଁ ନାହିଁର ରାଜ୍ୟ ଓଡ଼ିଶା। ଆଉ କ'ଣ ଦେଖିବା ପାଇଁ ଆପଣ ଆସୁଛନ୍ତି, ସ୍ମାର୍ଟ ସ୍କୁଲ କରୁଛନ୍ତି, ଲୋକଙ୍କୁ ଆଉ ଭୁଆ ବୁଲାନ୍ତୁ ନାହିଁ। କ'ଣ ସ୍ମାର୍ଟ ସ୍କୁଲ ମାନେ କ'ଣ, ସ୍ମାର୍ଟ ଶିକ୍ଷକ ଅଛନ୍ତି, ଭରପୁର ଶିକ୍ଷକ ଅଛନ୍ତି, କମ୍ପ୍ୟୁଟର କ୍ଲାସ୍ ରୁମ୍ ଅଛି, କମ୍ପ୍ୟୁଟର ନାହିଁ, ସ୍ମାର୍ଟ ସ୍କୁଲ ଅଛି, ସ୍ମାର୍ଟ ଶିକ୍ଷକ ନାହାନ୍ତି।